ନା ଆମର ଏଇଟା ସରକାରୀ ସ୍ତରରେ ଯେଉଁଟା ଆଡ଼ଭାଇଜରଟା ଆମର ଅଲରେଡ଼ି ଆମର ଫେସିଲିଟି ମାନଙ୍କୁ ପଳେଇଛି। ଏଇଟା କହିବାର ମେନ୍ ଇଏ କ'ଣ ଥିଲା, ଆମର କମ୍ୟୁନିଟିରେ ଏଇ ମେସେଜଟା ଯିବା ଦରକାର। ଯେମିତି ସାର୍ କହିଲେ, ଗୋଟେ ପ୍ରଥମେ ଯେତେବେଳେ ଦିଆଯାଇଥିଲା ସେତେବେଳେ 6 ମାସ ପ୍ରିଣ୍ଟ ହେଇଥିଲା। ସେଇ 6 ମାସ ପ୍ରିଣ୍ଟ ଯଦି ଜଣେ ନେଚୁରାଲି ଜଣେ ସାଧାରଣ ଲୋକ ଆଖି ଆଗରେ ପଡ଼ିବ କି ଆ ଡେଟ୍ଟା ପଳେଇଛି ଆମକୁ କାହିଁକି ଦିଆହେଲା, ସେଇ ଭୟଟା ନ ରହୁ। କାରଣ ସେଇଟା ବର୍ତ୍ତମାନ ସବୁ ପ୍ରକାର ଟେକ୍ନିକାଲ ଇଭାଲୁଏସନ୍ କରିକି DCGI ଆମକୁ କହିଲେ ଯେ ଆର ଅବଧିଟା ଗୁଣାତ୍ମକ ଅବଧି 6 ମାସରୁ ଗୋଟାକ 6 ମାସରୁ 9 ମାସ ବଢ଼ିଲା, ଆଉ ଗୋଟେ 6 ମାସରୁ 12 ମାସ ବଢ଼ିଲା। ତେଣୁ ଏଇଟା ସନ୍ଦେହାନ ସମସ୍ତ ରହିବା ଦରକାର। ହଁ, ଆପଣମାନଙ୍କ ଥ୍ରୋରେ ଏଇ ଯେଉଁ ଚିଠି 2ଟି ଆସିଛି ବର୍ତ୍ତମାନ, ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଏଇ ଯେଉଁ 2ଟି ଡ୍ରଗ୍ ହିସାବରେ ସେମାନେ ଦେଇଛନ୍ତି, ଆର ଗୁଣାତ୍ମକ ମାନ ଅଛି। ତେଣୁ କେହି ଡରିବା ଦରକାର ନାହିଁ। ଆପଣମାନଙ୍କ ଥ୍ରୋରେ ଆମେ ଏଇ ମେସେଜ ପହଞ୍ଚାଇବାକୁ ଚାହୁଁଛୁ ଯେ ଏଇ ଗୁଣାତ୍ମକ ଔଷଧ ଯେତେବେଳେ ଆମ ସ୍ୱାସ୍ଥ୍ୟକର୍ମୀଙ୍କ ଦ୍ୱାରା ଦିଆଯାଉଛି, ସାର୍ ଯେମିତି କହିଲେ ରେମଡେସିଭିରଟା ଆମେ ହସ୍ପିଟାଲ ଭିତରେ ଦେଉଛୁ, ସେଇଟା କିଛି ଅସୁବିଧା ନାହିଁ, ୱି ନୋ। କିନ୍ତୁ ଏଇ ଯେଉଁ ଫାବିପୁରାଭିରଟା ଆମେ RRT ଟିମ୍ ହାତରେ ଯେତେବେଳେ ଦେଉଛୁ, ବା ଲୋକମାନେ କିଛି ସନ୍ଦେହ ନ କରନ୍ତୁ, ଆର ଗୁଣାତ୍ମକ ଜିନିଷ ହିସାବରେ ସମସ୍ତେ ବ୍ୟବହାର କରନ୍ତୁ ଆଉ ନିଜେ ସୁସ୍ଥ ରୁହନ୍ତୁ। ଏଇ ମେସେଜଟା ଆପଣମାନଙ୍କ ଥ୍ରୋରେ କମ୍ୟୁନିଟିରେ ପହଞ୍ଚାଇବାକୁ ଆମେ ଚାହୁଁଛୁ। ଏଇଟା ସଫିସିଏଣ୍ଟ ଆମ ପାଖରେ ମହଜୁଦ ଅଛି, ଏଥିରେ ଅସୁବିଧା ନାହିଁ। ମୁଁ ଆଜି ସକାଳେ ବି କହିଥିଲି, ଆପଣଙ୍କ ରେମଡେସିଭିର ହଉ, ଫାବିପୁରାଭିର ହଉ, ଆପଣଙ୍କ PPE ହଉ, ମାସ୍କ ହଉ, ଏଗୁଡ଼ାକ ଆମ ପାଖରେ ପ୍ରଚୁର ପରିମାଣରେ ମହଜୁଦ ଅଛି। ଆଉ ଯାହା ବି ଦରକାର ଆଗକୁ ପଡ଼ିବ ଆମେ କାଲି ଡିସିସନ ନେଇଛୁ, ଆମର ବି କିଛି କିଣା ହେଉଛି। ସରକାରୀ ସ୍ତରରେ ମିଳୁଛି। ନାଇଁ ନାଇଁ, ଆପଣମାନେ ଦେଖୁଥିବେ ଯେ ବର୍ତ୍ତମାନ ଯେଉଁ ଗୋଟେ ପ୍ୟାନିକ୍ ବାଇଂ ଷ୍ଟେଟ୍ ଅଛି, ସବୁ ରାଜ୍ୟ ବର୍ତ୍ତମାନ ଆକୁ ଗୋଟେ ପ୍ୟାନିକ୍ ଷ୍ଟେଟ୍ରେ କିଣିବାକୁ ଯେତେ ପରିମାଣରେ ମିଳୁଛି କିଣିବାକୁ ଚାହୁଁଛନ୍ତି। ତେଣୁ ଏଇଟା ଆମର ଜାତୀୟ ବଜାରରେ ବି ଏଇଟା କମ୍ ଅଛି, ବିଶ୍ୱ ମାର୍କେଟରେ ବି କମ୍ ଅଛି। ତେଣୁ ଏସବୁ ଜିନିଷ ବାହାରକୁ ଯେତେବେଳେ ସପ୍ଲାଏ ହେଉଥିଲା, ଭାରତ ସରକାର ବର୍ତ୍ତମାନ ରପ୍ତାନିଟାକୁ ବନ୍ଦ କରିଦେଇଛନ୍ତି, କାହିଁକିନା ଭାରତରେ ଡିମାଣ୍ଡ ଏତେ ବଢ଼ିଯାଇଛି। ତଥାପି ବି ସେଇଟା ସଫିସିଏଣ୍ଟ ନୁହଁ। ଯେତେବେଳେ କେନ୍ଦ୍ର ସରକାର ଏ ବିଷୟରେ ନିର୍ଦ୍ଦିଷ୍ଟ ଭାବରେ କ୍ଲାରିଫିକେସନ ଦେଇ ସ୍ପଷ୍ଟୀକରଣ ଦେଇସାରିଛନ୍ତି, ସେତେବେଳେ ଆଉ ରେମଡେସିଭିରକୁ ଆଉ 6 ମାସ ବ୍ୟବହାର କରିବାଟା ବି ସମ୍ଭବ। ସେମିତି ଫାବିପିରାଭିରଟାକୁ ଆଉ 3 ମାସ ବି ବ୍ୟବହାର କରିବା ସମ୍ଭବ। ଏବଂ ଆମେ କୌଣସି ଔଷଧଟାକୁ ଏଇ ଯେଉଁ ସୁବିଧାରେ ଯେଉଁ ଔଷଧ ମିଳୁନାହିଁ, ବହୁତ ସ୍କେୟାରସିଟି ଅଛି, ତାକୁ ନଷ୍ଟ କରିବାକୁ ଦେବା ନାହିଁ, ସିଏ ଜନସାଧାରଣଙ୍କର ହିତରେ ଲାଗୁଛି, ସେତିକି ମୁଁ କହିବାକୁ ଚାହୁଁଛି। ଯେତେବେଳେ ଆପଣଙ୍କର ଡ୍ରଗ୍ ନଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ବି ସ୍ପେସିଫିକ୍ ଡ୍ରଗ୍ କିଛି ନାହିଁ, କିନ୍ତୁ ଯେତିକି ଡ୍ରଗ୍ ଇଭାଲୁଏସନ୍ରେ ପ୍ରଥମ ଆମର ପାଣ୍ଡେମିକ୍ ବେଳେ ଆମର ଡିସାଇଡ଼୍ କରାଗଲା, ଗୋଟେ ଟାବ୍ଲେଟ୍ ଯେଉଁଟା ଫାବିପୁରାଭିର ଆଉ ଗୋଟେ ଇଞ୍ଜେକ୍ଟେବଲ୍ ରହିଲା ରେମଡେସିଭିର, ଏଇ 2ଟା ଡ୍ରଗ୍ ପ୍ରଥମରୁ ଚାଲି ଆସିଛି, ବର୍ତ୍ତମାନ ବି ଚାଲୁଛି। ଯେହେତୁ ଆମର ପ୍ରସ୍ତୁତି ଗଲା ପାଣ୍ଡେମିକ୍ରେ ବହୁତ ଭଲ ଥିଲା, ଆମେ ଏବେ କମ୍ଫର୍ଟେବୁଲ୍ ପୋଜିସନ୍ରେ ଅଛୁ, ଆମ ପାଖରେ ଔଷଧ ଅଛି, ଔଷଧ ଟେକ୍ନିକାଲି ସାଉଣ୍ଡ, ଔଷଧର ଟେକ୍ନିକାଲି ଗୁଣାତ୍ମକ ଅଛି, DCGI ତାକୁ ସାର୍ଟିଫାଏ କରିଛନ୍ତି। ତେଣୁ ଲୋକମାନେ ନିଜ ଭିତରେ ସନ୍ଦେହ ରଖନ୍ତୁନି। ଆମର ଯେଉଁ RRT ଟିମ୍ ଯାଇକି ଯେତେବେଳେ ଔଷଧ ଦେଉଛି, ସେ ଔଷଧଟିକି ଯେମିତି କହୁଛନ୍ତି ସେମିତି ଖାଆନ୍ତୁ। ନାଇଁ ନାଇଁ, ଆର ଯେମିତି ନର୍ମାଲ ଗୋଟେ ଔଷଧର ଆପଣ ଗୋଟେ ଗୋଟେ ବଥା ଔଷଧ ଖାଇଲେ ଆପଣଙ୍କ ପେଟ କାହାର ଜଳୁଛି, କାହାର ଟିକେ କ'ଣ ହେବ, ତାକୁ ବି କଣ୍ଟ୍ରୋଲ କରିବାକୁ ଆମର ଯେଉଁ RRT ଟିମ୍ ଅଛନ୍ତି, ଔଷଧ ଦେଲେ ମାନେ ସେମାନେ ଫଲୋ କରିବେ, କିଛି ଅସୁବିଧା। ଆଜ୍ଞା, ରୋଗର ମାନ ନିୟନ୍ତ୍ରଣ ନିମନ୍ତେ ବହୁତ ଷ୍ଟ୍ରିଞ୍ଜେଣ୍ଟ ରୁଲ୍ସ ଆଣ୍ଡ ରେଗୁଲେସନ୍ ଅଛି। ସେ ଗୋଟେ ଟ୍ରାଏଲ୍ ହେବ, ତୋର କ୍ୱାଲିଟି ଟେଷ୍ଟ ହେବ, ଷ୍ଟାବିଲିଟି ଟେଷ୍ଟ ହେବ, ସେସବୁ ଜିନିଷର ପରୀକ୍ଷା ନିରୀକ୍ଷାକୁ ପାର ହେଲା ପରେ ହିଁ କେନ୍ଦ୍ର ସରକାର ବା କେନ୍ଦ୍ର ସରକାର ଯେଉଁ ସଂସ୍ଥା CDSC ଯେଉଁଟା, ସିଏ ତାକୁ ପରମିସନ୍ ଦେବ ଫର୍ ୟୁଜ୍, ଆଉ ସେଇଟାକୁ ନୋଟିଫାଏ କରନ୍ତି ଡ୍ରଗ୍ କଣ୍ଟ୍ରୋଲ ଅଫ୍ ଜେନେରାଲ୍ ଅଫ୍ ଇଣ୍ଡିଆ। ଏଇଟା ବି ସେଇ ଅବସ୍ଥା ଦେଇକି ଯାଇଛି। ଆପଣମାନେ ଜାଣିଥିବେ ଯେ ଗଲା ଡିସେମ୍ବର ମାସରେ ପ୍ରଥମେ କୋଭିଡ଼ଟା ଚିହ୍ନଟ ହେଲା, ପ୍ରଥମ ଅବସ୍ଥାରେ ଯେଉଁ ହାରରେ ମୃତ୍ୟୁ ଲୋକମାନେ ମୃତ୍ୟୁବରଣ କଲେ ବା ରୋଗୀମାନେ ମୃତ୍ୟୁବରଣ କଲେ, ଆଉ କୌଣସି ଔଷଧ ସେତେବେଳେ ନଥିଲା, ଆମର ନଲେଜ୍ ସେ ବିଷୟରେ ବି ମାନେ ଜ୍ଞାନ ବି ବହୁତ କମ୍ ଥିଲା, ସେତେବେଳେ ଏଇ 2ଟି ଡ୍ରଗ୍ ମାନେ ଗୋଟେ ଅମୃତ ସଦୃଶ ରୋଗୀମାନଙ୍କ ନିମନ୍ତେ ଆସିଥିଲା ଏବଂ ସେଇଟା ସେଇ ଦିନଠୁ ୟୁଜ୍ ହେଉଥିଲା। ତେଣୁ ଡିସେମ୍ବରରୁ ଏପ୍ରିଲ ମେ ମାସରେ ଯେତେବେଳେ ରେମଡେସିଭିର ପ୍ରଚଳନ ଆରମ୍ଭ ହେଲା ପୃଥିବୀରେ, କେତେ ମାସ ପରେ, 6 ମାସ ପରେ, ତେଣୁ ଟେଷ୍ଟଟା ସେମାନେ ଡିସେମ୍ବର ଜାନୁଆରୀରୁ ଆରମ୍ଭ କଲେ, ପରୀକ୍ଷା ଡେଭଲପ୍ କଲେ, ସେଥି 6 ମାସ 8 ମାସ ଯାଏଁ ଦେଖିଲେ ଯେ ଷ୍ଟେବୁଲ୍ ରହୁଛି। ତେଣୁ ପ୍ରଥମେ ସେଇମାନେ 6 ମାସ ପରେ ସେଇଟା ଭାବିଲେ ଯେ ଏଇଟା 6 ମାସ ଯାଏଁ ଅନ୍ତତଃ କାମ କରିବ, ଦ୍ୟାଟ୍ ସେଇଟା ସିଓର। ତାପରେ ଔଷଧଟା ବ୍ୟବହାର ଚାଲିଲା, ତାପରେ ସେଇ ଯେଉଁ ବ୍ୟାଚ୍ର ଔଷଧ ଗୁଡ଼ାକ ସରକାରଙ୍କ ପାଖରେ ରହିଲା, ସେମାନେ ବି ସେଇ ପରୀକ୍ଷଣ ଚାଲୁ ରଖିଲେ, ତା'ର ଷ୍ଟାବିଲିଟି ବାରମ୍ବାର ଟେଷ୍ଟ କରୁଥିଲେ, ମାସକୁ ମାସ ଟେଷ୍ଟ କଲେ ଆଉ କେତେ ଦିନ ବଢ଼ିପାରିବ।
କାରଣ ସାଧାରଣତଃ ଯେକୌଣସି ଔଷଧ ଦେଖିବେ ତାର ଅବଧି ବର୍ଷେ 2 ବର୍ଷ 3 ବର୍ଷ ଥାଏ। ଏଇଟା କିନ୍ତୁ ସେଫ୍ଟି ଦୃଷ୍ଟି ଏକ୍ସଟ୍ରା ସେଫ୍ଟି ଦୃଷ୍ଟିରୁ ସେମାନେ ପ୍ରଥମେ 6 ମାସ ରଖିଥିଲେ, ତାକୁ ରିଭ୍ୟୁ କରୁଥିଲେ ଯେ ପରବର୍ତ୍ତୀ ସମୟରେ କେତିକି ବଢ଼ିପାରିବ। ତାପରେ ବର୍ତ୍ତମାନ ସୁଦ୍ଧା ସେମାନେ ନିଶ୍ଚିତ ହେଲେ ଯେ ରେମ୍ଡେସିଭିରଟା ବର୍ଷେ ଯାଏଁ ଷ୍ଟେବୁଲ୍ ରହୁଛି, ଏଇଟା 9 ମାସ ଯାଏଁ ଷ୍ଟେବୁଲ୍ ରହୁଛି। ସେହି ଅନୁସାରେ ତାର ଅବଧି ସେମାନେ ବୃଦ୍ଧି କରିଛନ୍ତି ଏବଂ ସେହି ବିଷୟରେ ବି ଜନସାଧାରଣଙ୍କୁ ସ୍ପଷ୍ଟୀକରଣ ଦେଇଛନ୍ତି ବା ଆମ ଟେକ୍ନିକାଲ ଲୋକଙ୍କୁ ବି ସ୍ପଷ୍ଟୀକରଣ ଦେଇଛନ୍ତି ଯେ ରେମ୍ଡେସିଭିରରେ ଯେଉଁଟା 6 ମାସ ଥିଲା ସେଲ୍ଫ ଲାଇଫ୍, ଦ୍ୟାଟ୍ ସୁଡ୍ ବି ରେଡ୍ ଆଜ୍ 12 ମନ୍ଥସ୍, ଦ୍ୟାଟ୍ ମିନ୍ସ 6 ମାସ ବଢ଼ିଲା। ସେମିତି ଫାଭିପିର ହେଲେ ଦ୍ୟାଟ୍ ସୁଡ୍ 9 ମନ୍ଥସ୍ ଇନ୍ଷ୍ଟେଡ୍ ଅଫ୍ 6 ମନ୍ଥସ୍। ତେଣୁ ଲୋକମାନଙ୍କର ଏଇ ସନ୍ଦେହଟାକୁ ଦୂରବର୍ତ୍ତୀ, କାରଣ କିଛି ଲୋକ ବି ମାନେ ଏ ବିଷୟରେ ବି ତଥାପି ସନ୍ଦେହ ପ୍ରକଟ କରିପାରନ୍ତି, ତାଙ୍କ ନିମନ୍ତେ ତାଙ୍କର କ୍ଲାରିଫିକେସନ୍ ନିମନ୍ତେ ମୁଁ ଆପଣମାନଙ୍କୁ ଅନୁରୋଧ କରିବି ଯେ ଆପଣ ବି ଚାହିଁଲେ ଏ ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ନୋଟିଫିକେସନ୍ଟା ବା କ୍ଲାରିଫିକେସନ୍ଟାକୁ ଲୋକମାନଙ୍କୁ ପ୍ରଦର୍ଶନ କରିଦେଲେ ବି ସେମାନେ ଆହୁରି ଆଶ୍ୱସ୍ତ ହେବେ, ସେମାନେ ଏହାକୁ ବ୍ୟବହାର କରିବାକୁ ପଠାଇ ପାରିବେନି, କାରଣ ଏହାକୁ ବ୍ୟବହାର କଲେ ସେମାନେ ନିଶ୍ଚୟ ସେମାନଙ୍କ ପାଇଁ ଏଇଟା ଲାଭପ୍ରଦ ହେବ। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରିବି ଏଗୁଡ଼ାକ ବି ଆପଣମାନେ ଯଦି ଚାହିଁବେ ଲୋକମାନଙ୍କ ନିକଟରେ ପହଞ୍ଚାନ୍ତୁ, କାରଣ ଆପଣମାନେ ଲୋକମାନଙ୍କ ପ୍ରକୃଷ୍ଟ।